ଫେରିନା ମାଝି ଘର ଇଟା ପଟୁଆ। କ'ଣ ଘଟଣା ହେଇଛି ଥାନା ପାଇଁ ଆସିଛନ୍ତି? ଥାନାକୁ ଆସିଛି ମାନେ ମୋ ସ୍ୱାମୀ ମୋତେ କାଲି ଗାଡ଼ିରେ ହାଣିକି ତ ମୋ ଚାଷୀ କରିକି ଖଟିକି ମୋର କାମ କରିକି ମୋ ଛୁଆମାନଙ୍କୁ ପେଟ ପୋଷୁଛି କିନ୍ତୁ ମୋ ସ୍ୱାମୀ ମୋତେ କିସ କରୁଛନ୍ତି ନା ସେ ଅଲଗା ଥିଲା ମୋତେ ନେଇକି ରଖିଛନ୍ତି ତାଙ୍କ ସାଥିରେ ମଦପାନ କରି ଆସିକି ମୋତେ କାଲି ଏଇଠିକି ହାଣି ଦେଇଛନ୍ତି ଦେଖିନଥିଲା ଛୁଆକୁ ମାରିକି ତା ପିଠିକି ଫଟି ଦେଇଛନ୍ତି ମୋ ସ୍ୱାମୀ। ମୁଁ ସେଇ ଯୁଗରୁ ଆଇଛି ଥାନାକୁ ଆଶ୍ରୟ ନେବା ପାଇଁ। ଚାହୁଁଛ କ'ଣ ତମେ? ମୁଁ ନ୍ୟାୟ ଚାହୁଁଛି। ଏ ତୁମ ସ୍ୱାମୀ କାଲି କରୁଛନ୍ତି ନା ଆଗରୁ କେବେ ବି ଏମିତି ହେଇଥିଲା? ନା ଆଗରୁ ବି ମୋତେ ଟର୍ଚର କରୁଥାନ୍ତି ରକୁମା। ଥାନାରେ ଆଗରୁ ଲେଖିକି ଦେଇଥିଲ? ଥାନାରେ ଆଗରୁ ଏଫଆଇଆର ଦେଇଥିଲି ମୋ କଥା କେହି ବୁଝିଲେନି। ଯଦି ଆଜି ତୁମେ ଏଫଆଇଆର ଦେଉଛ ଯଦି କିଛି ନ ବୁଝନ୍ତି ତାହେଲେ କ'ଣ କରିବ? ସେଇଟା ମୁଁ ଇଏ କରିବି ଜୀବନ ହତ୍ୟା ମୁଁ କରିଦେବି। ମୋ କଥା ତଳକୁ କେହି ବୁଝୁନାହାନ୍ତି ମୁଁ ଜୀବନ ହତ୍ୟା କରିଦେବି ରହିକି କିସ କରିବି ନ୍ୟାୟ ତ ପାଉନାହିଁ ନା କ'ଣ ଛୁଆଟିଆ।